अंदा देखा लेते नाती आसी खाଇବା ପାଇଁ ସକାଳୁ କାମ ଚାଲିଥିଲା ତ ଏବେ ଘୋଳାକୁ ଜଳଖିଆ ପାଇଁ ପଠେଇଲି ତାଉଁଦ୍ରା ସେ ପାନ ବି ନେଇକି ପଳେଇ ଆସିବ ତ ଏବେ ଆମେ ଟିକେ ଯିବା ମାନସନା ଘରକୁ ପରିବା ଆଣିବା ପାଇଁ କାକୁଡ଼ି ଭେଣ୍ଡି କଲରା ଟିକେ ନେଇକି ପଳେଇ ଆସିବା ଗାଧୋଇ ପାଧୋଇ ଡ୍ୟୁଟି ଯିବା ଅବସ୍ଥା ପୁରା 12 ବାଜିଯାଇଛି ମୋର ମାନସନା ଦୋକାନ ହେଇଛି ଏଠି କଲରା ଭେଣ୍ଡି ପଇସା ଦେଇଦିଅ ଗୋଟେ ଜରି ଦେ ନେଇକି ଯିବା ପରିବା ଆମର କିଣା ସରିଯାଇଛି ବ୍ୟାଗ୍ ଆଣିନି ମାନସନା ବ୍ୟାଗ୍ ଦେବ ସେଠୁ ଆମେ ଡ୍ୟୁଟି ଯିବା ଖିଆ ପିଆ ସରିଗଲା ଗାଧୁଆ ପାଧୁଆ ସରିଗଲା ସତେ ଆସି ସାରିଲାଣି ଯିବା ଆମେ ଏବେ ଡ୍ୟୁଟି ନନା ଗାଡ଼ି ଏଠି ରଖିଦେବା ଆମ ଗାଡ଼ିରେ ଯିବା ଭାଇ ଆଜି ପୁରା କୋଟ୍ଟା ଅଲଗା ପ୍ରକାର କାଟିଥିବେ ଓ ବାଲୁନା ବାହାର କାଟିଛି କି ଯିବ ଯିବା ହଁ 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 ହଉ ବାଜୁଛି ବାବା ହାର କି ଆଉ କଥା ଯିବା ଆମ ଗାଡ଼ିରେ ଆମ ଘୋଡ଼ାରେ ଯିବା ଯିବା ଏବେ ସୋରୁମ୍ अंदा देखा लेते ଭାଉଜ କ'ଣ କମେଣ୍ଟ ଦେଇଛି ୟୁଟ୍ୟୁବରେ ମୁଁ ଦେଖିନି ଆଉ ଯିବା ଏବେ ସିଂପୁର ଭାଉଜ ଆମର କ'ଣ କମେଣ୍ଟ ଦେଇଛନ୍ତି ତା ରିପ୍ଲାଏ ଦେଇନି ଘର କାମ ଚାଲିଥିଲା ପ୍ରବଳ ବ୍ୟସ୍ତ କେତେ ଆଡ଼େ କରିବ ଫାଇନାନ୍ସ କରିବ ନା ଘର କାମ କରିବ ନା କଷ୍ଟମର ହ୍ୟାଣ୍ଡେଲ୍ କରିବ ବହୁତ ଟେନସନ୍ ଚାଲ ଯିବା ସିଂପୁର ଫାଇନାଲି ପହଞ୍ଚି ଯାଇଛୁ ଆମେ ଆମ କର୍ମକ୍ଷେତ୍ରରେ କଷ୍ଟମର ଗୋଟେ ଅପେକ୍ଷା କରିଛନ୍ତି ସ୍କ୍ରିନ୍ ଦେଇଛୁ ତାଙ୍କୁ ଆଉ ସତ୍ୟ ଭାଇ ଗାଡ଼ି ରଖିକି ଆସିବ ଆମେ ଯିବା ମୁଁ ସ୍କ୍ରିନ୍ ତ ଦେଇଥିଲି ତୁ କରୁନୁ କର କିଛି ଅସୁବିଧା ନାହିଁ ନା ନା ସେମିତି କିଛି ନାହିଁ କର ଭାଇ ପ୍ୟାକେଜ୍ କର ଦେଖିବା ଯେଉଁଟା ସୁବିଧା ହେବ ଯଦି କମ୍ ଆସିବ ତ ଭଲ କଥା ଯଦି ଆସିଲା କମ୍ ତୋର ତ କରିଦେବା ଯିବା କଲେକ୍ସନ୍ ହଁ ଯିବା ଏବେ ଆମର ବି ଆରମ୍ଭ ଆଜି ହଁ ସତ ଦେଖେଇବି ଭାଇ ହିସାବ ଦେଉଛି ସେଠି ମିଳିଦି ଆସିନି ପବନ ଆସିକି ସେପଟରେ ମଧ୍ୟ ଅଛି ଆମ ସାରିଦେବା ତାପରେ ଦେଖା ଠିକ୍ ଅଛି କରୁଛି ବୁଲା କାମ ନକରେ ଡିଷ୍ଟର୍ବ କରୁଛି ଭାଇକି ଭାଇ ଚିଡ଼ୁଛି ସେଥିଲାଗି ତ କାମ କେଉଁଠି ସେପଟେ ନା ଏପଟରେ ଶୁଣନ୍ତୁ ମୋର ଆଜ୍ଞା କାମ ଏପଟରେ ବି ସେପଟରେ ବିଜୟପୁର ତିନିଟା ଫ୍ଲୋର ମାନେ ବି ସବୁଆଡ଼େ କାମ ସବୁଆଡ଼େ ତୋର କାମ ଆସିକି ଏଠି ବସିକି ଏଠି ଟାଇମ୍ ୱେଷ୍ଟ କରୁଛୁ ବସି ପାରେ ଆଜ୍ଞା ଆଜ୍ଞା बैठले कि हाँ तापर आई कैन एथलेट इंग्लिश के पी जाइए हेलो भाउजर फरमाइश भाई ब्लॉग रे आई लव यू कहबो तांको बुझुना जमा कहि दो ना एठी कहि दियो हेई साइलेनी काम को भाई पचास आई लव यू कौन आ देखले चावल देबो भाउज काटी देइचंदी ये लागी चंदा के पछरे काम सर जाइए आमर तो गाँव में सप्ताह आरंभ हो जाइए आज ठारू आज बुबुनार बाड़ी अच्छी जी आम खाଇବା लगी भोजी आ सत्य भाई मुझे भोजी खाई राकेश जीवन आज आम सह गाँव भी सप्ताह से जा सारे आम जा भोजी खाई सत्य भाई आज जा भाई कटटा किंतु पूरा एवरग्रीन कट केते ग्लो कर देखिए ना हाँ बुबुना ये की काम बुबुना बहुत काम ताकर आज पाड़ी अच्छी ये खाइबे समस्ते आम ठीक टाइम आसु ना ये रोषे होती लगे लगे ठाकुर बस कालिया पुआ तो ना कौन
ଠାକୁର ବସୁଛନ୍ତି ଏଇଠି ଏମିତି ହବ ଚାଲିଛି ରୋଷେଇ ଖାଇ ପିଇକି ଯିବା ସିଂପୁର ଆଉ ବବୁଲୁ ସୋନୁଆ ସବୁ ଅଛନ୍ତି ଏଇଠି ଭୋଳା କୁଆଡ଼େ ଲାଗି ଆସୁନୁ ଏଇଠି ହାତ ହାତ ଧୋଇବେ ସବୁ ଏ ଆମ ତନ୍ତି ବାଡ଼ି ଛୋଟବେଳର ସ୍ମୃତି ଏଇଠି ଖେଳ ହୁଏ ଆମର ମର୍ଣ୍ଣିଂ ୱାକ୍ ହୁଏ ସକାଳେ ଆସିକି ବହୁତ ନାଁରେ କରନ୍ତି ଏଠି ଇଏ ବି ଗୋଟେ ଏଠି ବି ଖେଳ ହୁଏ ଆଗରୁ ଏଠି ବି ଏଇ ପିଚ୍ ଅଛି ଏବେ ବି ଦେଖା ହେଉଛି ଦେଖନ୍ତି ଖାଇ ପିଇକି ଯିବା ଏବେ ଖାଇଦେବା ଲାଗି ସାରିଛି ଧନ୍ୟବାଦ ବାବା ଆମ ସହିତ ଏଠି କଥା ହେଉଛନ୍ତି ବସିକି ଲାଗି ସାରିଲାଣି ଦାଦି ଆଗରେ ବସିଛି ଧନିଆ ତ ବସିଲେଣି ଖାଇବା ପାଇଁ ଖାଇଦେବା ମୋର ଖାଇବା ପିଇବା ସରିଯାଇଛି ପୁରା ଆସିଲେ ଗୋଟେ ମନେ ନାହିଁ ଆମେ ଖାଇସାରିଲୁଣି ଖାଇଦେବା ଦାଦି ଖାଇସାରିଲୁଣି ଆରେ ସିଏ ତାଳ ହେଇଥିଲା ଆରେ ପୋଟଳ ରସା ଆଉ କ୍ଷୀରି ଆଉ ଖାଇବା କେମିତି ଲାଗିଲା ଭାଇ ଆରେ ତାଳ ବରା ଖାଇବା କେମିତି ଲାଗିଲା ଖାଇବା କେମିତି ଲାଗିଲା ମସ୍ତ କାଲି ମତେ ଛକରେ କହୁଛି ବୁବୁ ନା ପଳେଇବ ତ ଅନ୍ତର କିଛି କଥା ଇଏ ମତେ କହୁଛି ଆଉ 2 ଦିନ ରହୁନାହାନ୍ତି ତୋ କଥା ତୋ ଭିତରେ ଅନ୍ତର ଏଇ କଥାଟା ବାହାରିଲା ମୁଁ କହିଲି ଆଉ ଭାଇ ବଡ଼ ଭାଇଟେ ପଳେଇବ ମୁଁ ଆଉ 2 ଦିନ କହିଲେ ଅଟକେଇଲି ଆଉ କ'ଣ ବାହାରିବ ତୋ ଅନ୍ତର ସେ ଯେଉଁ କାଟିଂ ପଇସା କଥା ମୁଁ ଯେହେତୁ ପଇସା କାହିଁ ଦେଇନି ବିଶ୍ୱାସ କର ମୁଁ ଯେହେତୁ ଜାଣିନି ପଇସା ଦେଲାଣି ବରପଦା କାମ ଥିଲା ଧର୍ନା ଭାଇଙ୍କର କ'ଣ ଫାଇଲ୍ ଟିକେ ଫସିକି ଅଛି ସେଇଟା OTP 3 ବାକି ଥିଲା କରିବାର ଥିଲା ତ କଷ୍ଟମର ନାହାନ୍ତି ଘରେ ଆସିକି ଟିକେ ବଟ ବୃକ୍ଷ ମୂଳେ ଆମେ ଟିକେ ବିଶ୍ରାମ କରୁଛୁ ପ୍ରବଳ ଯେଉଁ ଖରା ହେଉଛି ରେଷ୍ଟୁରାଣ୍ଟ ବସିକି ପିଣ୍ଡି ଉପରେ ଭାଇ କ'ଣ ଖରା ହେଉଛି ଥଣ୍ଡା ପାଣି ବି ସାଥିରେ ଅଛି ଖରା ହେଉଛି ଭାଇ କ'ଣ ହେଇଛି କାଟୁଛି ପ୍ରବଳ ନା କୁଆଡ଼େ ଯିବା ସିଂପୁର ନା ଭାଇଆ ଯିବା ସିଂପୁର ହାତରେ କ'ଣ ଲେଖା ହେଇଛି କି ଏଇଟା କ'ଣ ଲେଖା ହେଇଛି ବା ଲେଖା ହେଇଛି ଭାଗ୍ୟଲକ୍ଷ୍ମୀ ଆଚାର ଆଉ ୟୋର ୱାଇଫ୍ ୟୋର ଧର୍ମ ପତ୍ନୀ ଯିବା ଫାଇନାଲି ସତ୍ୟ ଭାଇ ଆଜି ମନ ଦୁଃଖ କରୁଛନ୍ତି ଯେ ଆଉ ଯିବାନି ଆମେ ଘରକୁ ପଳେଇବା 4ଟା ବାଜିଲାଣି ଆଉ ସେ କଷ୍ଟମର ଘରେ ନଥିଲା ଆମେ ଘରେ ପହଞ୍ଚିଯାଇଛୁ ସତ୍ୟ ଭାଇ ଘରକୁ ପଳେଇଲା 10 ଟଙ୍କାରେ ପକୁଡ଼ି ଦେବେ ଆମେ ଖାଇବା ଏବେ ପକୁଡ଼ି ଖାଇବା କେମିତି ଲାଗୁଛି ଦେଖିବା ଭଲ ଲାଗିଲେ ପଇସା ଦେବା ଭଲ ନ ଲାଗିଲେ ପଇସା ଦେବାନି ଭଡ଼ା କୁଆଡ଼େ ମାମୁଁ ଏଠି କାମ ଚାଲିଛି ମାମୁଁଙ୍କର ସେଲ୍ସ ଖାଇଦେବା ଏବେ ଦଉନା ଭାଇ 10 ଟଙ୍କାରେ କ'ଣ ଏମିତି ଦଉଛ ଦିଅ 10 ଟଙ୍କାରେ ଦିଅ ପକୁଡ଼ି ଖାଇବା ଏଇଠୁ ଆସିକି ନେଇପାରିବେ ଯାହା ହେବ 50% ଡିସ୍କାଉଣ୍ଟ ମହିନ୍ଦା ବୁବୁନା ସମୁଦ୍ରଟା ଚକଚକ ମାରୁଛନ୍ତି ଗୌରା ଯିବା ସୌଦାପତ୍ର ଟିକେ ଆଣିବା ଯିବା ମହିନ୍ଦା ଯାଇଛୁ ଜେଜଙ୍କର ଭାରତୀୟ ଜନଔଷଧି ନୂଆ କରାଯାଇଛି ମହିନ୍ଦାରେ ଗୌରା ବସୁଛନ୍ତି ଗୋଟେ ସାଇଡ଼୍ରେ ବୁବୁନା ଗୋଟେ ସାଇଡ଼୍ରେ ବସୁଛନ୍ତି ମେଡ଼ିସିନ୍ ନେଇକି ଯିବା ଭୋଗରାଗ ଟିକେ କିଣା ହେବ ଭୁବନେଶ୍ୱର ପାଖରେ କିଣିକି ଘରକୁ ଯିବା ଭାଇ ଥଣ୍ଡା ପିଉଛି କର ୟୁଟ୍ୟୁବରେ ମାନୁ ୟୁଟ୍ୟୁବଟା ଖୋଲି ଦୋକାନ ଏଠି ଭୁବନେଶ୍ୱର ସାମ୍ନାରେ ଏଇଠି ଆସିକି ଅଫରରେ ନେଇଯିବ ମାଛି କରିଦେବୁ ଭୋଜି ଖାଇବା ଯାଇଥିଲୁ ନାତି ଆସିଛି ଖାଇବା ପାଇଁ ଅନାଇ ଦେଇ ପୁରା ନିଶଟା ରଖିଛି IPS ଭଳିଆ ଘରେ ଯାକ ଏ ଗୁଞ୍ଚି ଆଉ ଖାଉଛ ତ ଖାଇଦିଅ
चिठा ये अच्छी कौ दिन कार ये आप देखिए आसपारे घोड़ा फुल दायित्व हाँ मुझे जानती तो बहुत परिश्रम दादी खाइले आसिकी दादी आज आगुत आसी खाइले आम भी खाइबा नाती बस खाऊ सान नाती बड़ नाती धीरे खा अच्छी खा खाई दे पानी लगे हाँ धनिया पानी दे खाई दे है बुबुना बस खाया राजुआ बोला बस उठ सारे गौरा आसी जाइए खाऊे गौरा आम भी खाइबा लेट हो गला खाइबा आगे करेन्ट पड़े वर्षा झोड़ थपा नहीं सारे खाई घर जा